ଅପାରଗତା ଯୋଗୁଁ ଚାଲିଗଲା ନିରୀହ ଶିଶୁର ଜୀବନ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ୍ ଭେଜିଟି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା ଘଟଣା ମୁତାବକ ଭେଜିଟି ଗାଁର ବୁଧୁ ମୁଣ୍ଡା ପାଞ୍ଚ ବର୍ଷ ତଳେ ଇନ୍ଦିରା ଆବାସ ପାଇଥିବା ବେଳେ ଗତ ଦୁଇ ବର୍ଷ ତଳେ ବୁଧୁ ମୁଣ୍ଡାର ମୃତ୍ୟୁ ଘଟିଥିଲା ଘରଟିକୁ ଠିକା କାମ ନେଇଥିବା କଣ୍ଟ୍ରାକ୍ଟର କୁଷ୍ଠ ବେହେରା ଅଧା ପନ୍ତରିଆ ଭାବେ ରଖିଥିବା ବେଳେ ବୁଧୁ ମୁଣ୍ଡାର ପୁଅ ରବି ମୁଣ୍ଡା ଉକ୍ତ ଘରକୁ ଚାଳ ଛପର କରି ତା'ର ପରିବାର ସହ ଘରେ ରହିଆସୁଥିଲା କିନ୍ତୁ ଦୁର୍ଭାଗ୍ୟବଶତଃ ଗତ ଶୁକ୍ରବାର ଦିନ ରବି ମୁଣ୍ଡା ତାର ପୁଅ ଓ ଝିଅ ସହ ସେହି ଘରେ ଶୋଇଥିବା ବେଳେ ଚୁଲି ନିଆଁରୁ ଘରର ଛପର ସମ୍ପୂର୍ଣ୍ଣ ଜଳିଯାଇଥିଲା ଏଥିରେ ରବି ମୁଣ୍ଡାର ତିନିବର୍ଷର ପୁଅ ସମ୍ପୂର୍ଣ୍ଣ ଜଳିଯାଇ ମୃତ୍ୟୁବରଣ କରିଥିଲା ବର୍ତ୍ତମାନ ପୁଅର ମୃତ୍ୟୁରେ ମର୍ମାହତ ଖଟିକିଆ ରବି ମୁଣ୍ଡା ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରି ବସିଛି କେନ୍ଦୁଝରରୁ ମଦନମୋହନ ବିଶ୍ୱାଳଙ୍କ ରିପୋର୍ଟ ଫୋକସ୍ ପ୍ଲସ୍